ଜୟ ଜଗନ୍ନାଥ। ମୋତେ ଦେଖୁଥିବା, ମୋତେ ଶୁଣୁଥିବା ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ଛୋଟରୁ ବଡ଼ ହଉ, ସଂସାର କରୁ, ଅନେକ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହଉ, ହେଲେ ଧୀରେ ଧୀରେ ଆମକୁ ହାତ ଧରି ବାଟ ଚଲେଇ ଶିଖିଥିବା ମଣିଷଟିକୁ ଭୁଲିଯାଉ। ସେମାନେ ହେଲେ ଆମର ବାପା ଆଉ ମା। ଆମେ ସମସ୍ତେ ଅନ୍ୟ ପାଇଁ ଭଲ ପରାମର୍ଶ ଦେଉ, ଅନ୍ୟ ପାଇଁ ବୁଦ୍ଧି ଦେଉ, ଅନ୍ୟମାନଙ୍କୁ କହୁ ଯେ ମା ବାପା ଆମର ଚଳନ୍ତି ଦେବତା। ମା ବାପାଙ୍କର ଦାୟିତ୍ୱ ଆମେ ସମସ୍ତେ ନେବା ଉଚିତ। ସେମାନଙ୍କର ସୁଖରେ ଦୁଃଖରେ ଭାଗିଦାରୀ ହେବା ଉଚିତ। ସେମାନଙ୍କ ଆଖିରୁ ଯେମିତି ଲୁହ ନ ଝରେ, ସେ ପାଇଁ ସତତ ଚେଷ୍ଟିତ ହେବା ଉଚିତ। କିନ୍ତୁ ନିଜ ଜୀବନରେ ତ ପ୍ରୟୋଗ କରିବା ପାଇଁ ଆମେ କେତେ ଦୂର ଚେଷ୍ଟା କରୁ, କେତେ କ'ଣ କରୁ, ସେଇଟା ହେଉଛି ଆଜିର ଆଲୋଚ୍ୟ ବିଷୟ। ଗୋଟେ ଛୋଟ କାହାଣୀ ଆପଣମାନଙ୍କ ପାଇଁ। ମାଟେ ପୁଅଟେ ରହୁଥାନ୍ତି ସହରର ଏକ ଉପାନ୍ତ ଅଞ୍ଚଳରେ। ବାପା ଅନେକ ବର୍ଷ ପୂର୍ବରୁ କ୍ୟାନ୍ସରରେ ଆରପାରିକୁ ଚାଲି ଯାଇଥାନ୍ତି। ତେଣୁ ମାଟେ ତା ପାରୁ ପର୍ଯ୍ୟନ୍ତ ଯେତିକି ଯାହା ଅନ୍ୟମାନଙ୍କର ବାସି କାମ, ଅନ୍ୟମାନଙ୍କର ଘର ପୋଛା, ମୁଢ଼ି ଭଜା, ଏସବୁ କାମ କରି କୌଣସି ପ୍ରକାରେ ପିଲାଟିକୁ ମଣିଷ କରୁଥାନ୍ତି। ଗୁଜୁରାଣ ମେଣ୍ଟି ଯାଉଥାଏ, ଦୁଃଖେ ସୁଖେ ଚଳୁଥାନ୍ତି। ସମୟ ଗଡ଼ି ଚାଲିଲା ଆଗକୁ ଆଗକୁ। ପିଲାଟି ଭଲ ପଢ଼ିଲା, ପାଠରେ ମନ ଦେଲା, ସ୍କୁଲ ଡେଇଁ କଲେଜକୁ ଗଲା। କଲେଜରେ ଜଣେ ମେଧାବୀ ଛାତ୍ର ରୂପରେ ନାଁ କମେଇଲା। ବୁଢ଼ୀ ମାଟି ଭାରି ଖୁସି ହେଲା। ଖୁସିରେ ବେଳେବେଳେ ନିଜର ସ୍ୱର୍ଗତ ସ୍ୱାମୀ କହୁଥାଏ, ଦେଖୁଛ, ମୁଁ ତୁମ ପୁଅକୁ ଭଲ ମଣିଷଟେ କରିବା ପାଇଁ ଚେଷ୍ଟା କରୁଛି। ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥାଏ। କାଳିଆ ଠାକୁର ପାଖରେ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥାଏ। ଏମିତି ହଉ ହଉ ପିଲାଟି ଗୋଟେ ଝିଅ ପ୍ରେମରେ ପଡ଼ିଗଲା। ଏଇଟା ତ ଆଜିକାଲିର ନୀତିଦିନିଆ କଥା। ଝିଅଟି ଟିକେ ଧନୀ ଘରର। ଯାହା ବି ହଉ, ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିଲା, ସମ୍ପର୍କ ମଜବୁତ ହେଲା। ପରସ୍ପରକୁ ନ ଦେଖିଲେ ଦୁହେଁ ପାଗଳ ହେଲେ। ଝିଅଟି ଜାଣିଥିଲା ଯେ ପୁଅର ସେ ବୁଢ଼ୀ ମା ଛଡ଼ା ଆଉ କେହି ନଥିଲେ। ତ ସେ ଭାବିଲା, ଯଦି ବୁଢ଼ୀ ମାଟି ଜୀବନରେ ନ ରହେ, ତାହେଲେ ତାକୁ ଆଉ ଆକଟ କରିବା ପାଇଁ, ତା ସଂସାରକୁ ସୁରୁଖୁରୁରେ ଚଳାଇବା ପାଇଁ ଆଉ କେହି ବାଧା ଦେବାର ନାହିଁ। ତେଣୁ ସେ ଗୋଟେ ସୁଯୋଗ ଉଣ୍ଡିଲା, କେମିତି ମା ପାଖରୁ ପୁଅକୁ ଅଲଗା କରିବ ଏବଂ ପୁଅକୁ ହାତେଇକି ଜୀବନର ବାକିତକ ବାଟ ଚାଲିବ। ଯେତେବେଳେ ସମ୍ପର୍କ ବହୁତ ମଜବୁତ ହେଇଗଲା, ଥରେ ପୁଅକୁ ଡାକିଲା ଝିଅଟି। କହିଲେ, ଆଜି ସେ ଅମୁକ ପାର୍କକୁ ଯିବା, ଆମେ କଥା ହେବା। ମୋର ତୁମ ପାଖରୁ କିଛି କଥା ବୁଝିବାର ଅଛି, ଜାଣିବାର ଅଛି। ସେଠୁ ସେୟା ହେଲା। ଅପରାହ୍ନ ସମୟ। ପୁଅଟି ଯାଇକି ଠିକ୍ ସମୟରେ ପହଞ୍ଚିଲା। ପୂର୍ବରୁ ଝିଅଟି ପହଞ୍ଚି ସାରିଥାଏ। ଝିଅଟି କହିଲା, ସତ କହିଲ ତ, ମୋତେ କେତେ ଭଲ ପାଅ? ପୁଅଟି କହିଲା, ଏଇଟା କ'ଣ ଗୋଟେ କଥା? ଆମ ଭଲ ପାଇବା ଆଜକୁ 5 ବର୍ଷ ହେଲାଣି। ତୁମେ ମୋତେ ଛାଡ଼ିକି ଗୋଟେ ଦିନ ବଞ୍ଚିପାରନି, ମୁଁ ତୁମକୁ ଗୋଟେ ଦିନ ନ ଦେଖିଲେ ରହିପାରେନି। ଏ କ'ଣ ପଚାରିବାର ଅଛି? ଆମେ ପରା ଆଗକୁ ସଂସାର ବାନ୍ଧିବା ବୋଲି କଥା ବି ହେଇଛି। ହେଲେ ତମେ ତ, ତୁମ ବାପା ଗୋଟେ କମ୍ପାନୀର ଜଣେ ଆଗଧାଡ଼ର କର୍ମଚାରୀ, ତାଙ୍କ ଦରମା କାହିଁରେ କ'ଣ? ମୁଁ ତ ଗୋଟେ ଅଭାବୀ ପରିବାରର ପିଲା। ଏ କ'ଣ ସମ୍ଭବ? ବାହାଘର କ'ଣ ହେଇପାରିବ? ନା, ହଁ, ହେଇପାରିବ। ମୋ ବାପା ଚାହିଁଲେ ତୁମକୁ ସେ କର୍ମ କମ୍ପାନୀରେ ଗୋଟେ ଚାକିରି ଦେଇଦେବେ, ତୁମ ଆମ ସଂସାର ଭଲରେ ଚାଲିବ। କିନ୍ତୁ ମୋର ବୁଝିବା ଦରକାର ଯେ ପ୍ରକୃତରେ ତୁମ ମନ ଭିତରେ ମୋ ପ୍ରତି କେତେ ଭଲ ପାଇବା ଅଛି। ପୁଅଟି କହିଲା, ଠିକ୍ ଅଛି, କୁହ ମୁଁ କ'ଣ କଲେ ତୁମେ ଜାଣିପାରିବ? ନା, ତୁମେ ମୋ ମୁଣ୍ଡ ଛୁଇଁ କୁହ, ମୁଁ ଯାହା କହିବି ମୋ କଥା ରଖିବ। ପୁଅଟି କିଛି ଉପାୟ ନ ପାଇକି ମୁଣ୍ଡ ଛୁଇଁଲା। ଝିଅଟି କହିଲା, ଗୋଟେ କାମ କରିବ, ମୋତେ ଆସନ୍ତା କୁମାର ପୂର୍ଣ୍ଣିମା ଦିନ ରାତି 11ଟା ବେଳକୁ ତମ ମାଆର କଲିଜାଟା ମୋ ହାତରେ ଦେବ। ଯଦି ଏତିକି ତୁମେ କରିପାରିବ, ମୁଁ ଜାଣିବି ତୁମେ ମୋତେ ବହୁତ ଭଲ ପାଅ ଏବଂ ଜୀବନ ସାରା ମୁଁ ତୁମ ପାଖରେ ଶାନ୍ତି ରହିପାରିବି। ଏକଥା ଶୁଣିକି ପୁଅଟି ମୁଣ୍ଡରେ ହାତ ଦେଲା, ମନ ଦୁଃଖରେ ଘରକୁ ଫେରିଲା। ସେଇଦିନଠୁ ଯେଉଁ ମା ପୁଅ ଭିତରେ ଯେଉଁ ସ୍ନେହର ସ୍ନେହ ମମତାର ଯେଉଁ ବନ୍ଧନ ଧୀରେ ଧୀରେ ପୁଅ ତରଫରୁ ଊଣା ହେବାରେ ଲାଗିଲା। ଗୋଟେ ପଟେ ମାଆର ଦୀର୍ଘ ଦିନର ତ୍ୟାଗ, ବଳିଦାନ, ସ୍ନେହ ମମତାର ଯେଉଁ ଗଣ୍ଠିଲି, ଆଉ ଗୋଟେ ପଟେ ସେ ଝିଅର ଭଲ ପାଇବା, ତା ବାପାଙ୍କ ତରଫରୁ ଯେଉଁ ଆଗକୁ ମିଳିବାକୁ ଥିବା ଚାକିରି, ମୋଟା ଅଙ୍କର ଚାକିରି, ଏସବୁ ଭାବି ଭାବି ଶେଷରେ ସେ ସିଦ୍ଧାନ୍ତ କଲା ଯେ ଝିଅଟା ତା ଜୀବନକୁ ଆସିବା ନିହାତି ଜରୁରୀ। କୁଆଁର ପୂର୍ଣ୍ଣିମା ଆସିଲା, ଚାରିଆଡ଼େ ତୋଫା ଜହ୍ନ, ଦୁଶ୍ଚିନ୍ତା ଭିତରେ ସମୟ କଟୁଥାଏ। 9:30 କି 10ଟା ହେବ ଘରକୁ ଫେରିଲା ପୁଅ। ମା ଚାହିଁଥାଏ, ବାବାରେ କ'ଣ ମୁଣ୍ଡେ ଖାଇଦେବୁନି, ରାତି ଅନେକ ହେଲାଣି, ଖାଇଦେଲେ ସିନା ଶୋଇବା। ମା ପଖାଳ, ଶାଗ, ବଡ଼ିଚୁରା ଯାହା ଯାହା କରିଥିଲା ପୁଅକୁ ଖୋଇଲା। ପାଖରେ ବସିକି ଗପସପ ହେଲା, କଥା ହେଲା, ପୁଅ ଖାଉଥାଏ। ଖାଇସାରିଲା ପରେ ପୁଅ କହିଲା, ମାଲୋ ତୁ ଶୋଇପଡ଼, ମୋର ଟିକେ ଲେଖାଲେଖି ଅଛି। ମା ଶୋଇଲା। ଅଳ୍ପ ସମୟ ପରେ ଘୁଙ୍ଗୁଡ଼ିର ଶବ୍ଦ ଆସିଲା। ପୁଅ ଭାବିଲା ଏଇଟା ହେଉଛି ଠିକ୍ ସମୟ। ପୂର୍ବରୁ ଲୁଚେଇକି ରଖିଥିବା ଧାରୁଆ ଭୁଜାଲଟି ନେଲା, ଜୋର କିନା ମା ଛାତିରେ ବସେଇଲା ଏବଂ ଛାତିକୁ ଚିରିକି ହାତ ପୁରିକି କଲିଜାଟାକୁ ଛିଣ୍ଡେଇ ଆଣିଲା। ତାପରେ କଲିଜାଟା ଗୋଟେ ଗଣ୍ଠି ଗୋଟେ ଗାମୁଛାରେ ଗୁଡ଼େଇକି ଦୌଡ଼ି ଦୌଡ଼ି ଗଲା ସେ ଧନୀ ଘର ଝିଅକୁ ଭେଟିବ ଆଉ କଲିଜାଟା ତାକୁ ଅର୍ପଣ କରିବ। କିନ୍ତୁ ଯାଉ ଯାଉ କେଉଁ ଗୋଟେ ଖାଲରେ ଗୋଡ଼ ପଡ଼ିକି ସେ ମୁହଁ ମାଡ଼ି କଚାଡ଼ିକି ପଡ଼ିଲା। ହାତରୁ ଗାମୁଛାଟା ଛିଟକି ଗଲା ଏବଂ କଚାଡ଼ିକି ପଡ଼ିବା ସମୟରେ ତା ମୁହଁରୁ ବାହାରି ପଡ଼ିଲା ମାଲୋ। ଏବଂ ତାକୁ ଶୁଭିଲା ପାଖରୁ କେଉଁଠି ଗୋଟେ ଶୁଭିଲା, ତୋର କିଛି ହେଇନି ତ ପୁଅ? ବାସ୍ ଚାରିଆଡ଼କୁ ଚାହିଁଲା, ଜହ୍ନ ରାତି, କେଉଁଠି କେହି ନାହାନ୍ତି। ତ ଲାଗିଲା ହାତ ଯେମିତି ଗାମୁଛା ଭିତରେ ବନ୍ଧା ହେଇଥିବା ସେ ଯେଉଁ ଲାଲ କଲିଜାଟା ଆକୁ କହୁଛି, ପୁଅରେ ତୋର କିଛି ହେଇନି ତ? ଏଇଟା ହେଉଛି ମାଆର ସ୍ନେହ, ମାଆର ମମତା। ଆମେ ତାକୁ କେତେ କଷ୍ଟ ଦେଉ, କେତେ କଥା କହୁ, କେତେ ଅବହେଳା କରୁ, କେତେ ନିର୍ଯାତନା ଦେଉ, ହେଲେ ବି ମା ସବୁବେଳେ ମା। ପୁଅ ଯେତେ ବଡ଼ ହେଉନା କାହିଁକି, ଝିଅ ଯେତେ ବଡ଼ ହେଉନା କାହିଁକି, ପୁଅ ଝିଅମାନଙ୍କର ସ୍ନେହ ମଙ୍ଗଳ କାମନା କରିବା ତାର ଏକମାତ୍ର ଇଚ୍ଛା, ଉଦ୍ଦେଶ୍ୟ ଏବଂ ଜୀବନର ଶେଷ ଇଚ୍ଛା ବୋଲି କହିପାରନ୍ତି। ଯାହା ବି ହେଉ, ତାପରେ ପୁଅ ଭୋ ଭୋ କରି କାନ୍ଦିଛି ଏବଂ ସେଇଠୁ ଫେରି ଆସିଛି ଯେ ମୋର ଆଉ ଦରକାର ନାହିଁ ସେ ଝିଅ। ହେଲେ ମା କ'ଣ ଆଉ ଫେରିବ? ଠିକ୍ ସେମିତି ବନ୍ଧୁଗଣ, ମା ବାପାମାନେ, ଭାଇ ଭଉଣୀମାନେ, ଆଜି ବାପା ମା ଆପଣମାନଙ୍କ ପାଖରେ ଅଛନ୍ତି, ଆପଣମାନେ ତାର ମୂଲ୍ୟ ବୁଝିପାରୁନାହାନ୍ତି। କାଲି ସେମାନେ ଆପଣଙ୍କ ପାଖରେ ନଥିବେ, ଆପଣ ଲୁହ ଝରିବେ, ଅନୁତାପ କରିବେ, ଖୋଜିବେ, ହେଲେ ସେମାନେ ଆଉ ନଥିବେ। ତେଣୁ ସେମାନଙ୍କୁ ଖଣ୍ଡେ ଭଲରେ ଖୁଆନ୍ତୁ, ସେମାନଙ୍କୁ ଭଲ ଖଣ୍ଡେ ପିନ୍ଧାନ୍ତୁ, ତାଙ୍କ ସହ ସୁଖ ଦୁଃଖ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କୁ ବହୁତ ମଜା ଲାଗିବ। ଆପଣଙ୍କ ଜୀବନ ହସ ଖୁସିରେ ଭରିଯିବ। ତାଙ୍କ ଆଶୀର୍ବାଦରେ ଆପଣ ବହୁତ ଉଚ୍ଚକୁ ଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ।